ଆଜି ଆମେ ପହଞ୍ଚି ସାରିଛେ ମହେଶପୁର ନଈ ତୁଟରେ, ଯାହାକି ଭୋଗରାଇ ବ୍ଲକରେ ଆସୁଅଛି ଏବଂ ବାଲେଶ୍ୱର ଜିଲ୍ଲାରେ ଆସୁଅଛି। ତେଣୁ ଚାଲନ୍ତୁ ଆମେ ଜାଣିବା ଏଥିରେ ଲୋକମାନେ କେମିତି ମାଛ ଧରନ୍ତି, ସେମାନଙ୍କର ଜୀବିକା ନିର୍ବାହ କରନ୍ତି। ତା ସହିତ ଏଠି ଏହି ନଈକୁ ବ୍ୟବହାର କରି ଲୋକମାନେ ଚାଷ ମଧ୍ୟ କରିଥାନ୍ତି। ତେଣୁ ଚାଲନ୍ତୁ ଆମେ ଏହି ନଈକୁ ଭଲ ଭାବରେ ଦେଖିବା। ତା ସହିତ ଆମେ ଏ କୂଳରୁ ସେ କୂଳକୁ ଯାଉଥିବା ଏହି ଲୋକଟି କେମିତି ତାଙ୍କର ବୁଦ୍ଧି ଏବଂ କାର୍ଯ୍ୟକୌଶଳକୁ ନେଇ ସେ ଏପାରିକୁ ସେପାରିକୁ ଯାଉଛନ୍ତି ଏବଂ ମାଛ ଧରି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ତେଣୁ ଚାଲନ୍ତୁ, ଇଏ ହେଉଛି ଆମର ଗୋଟିଏ ଶ୍ରୀବଲ୍ଲ, ଗୋଟିଏ ବର୍ଗାକାର ସଦୃଶ। ଏହି ମାଧ୍ୟମରେ ଲୋକ ଜଣକ ତାଙ୍କର ଭାରସାମ୍ୟ ରଖି ସେ ଏପାରିକୁ ସେପାରିକି ଯାଉଛନ୍ତି ଏବଂ ଜାଲ ମାରି ତାଙ୍କର ପେଟ ପୋଷୁଛନ୍ତି। ତା ସହିତ ସେ ଚାଷ କାମ କରି ମଧ୍ୟ ଏଥିରେ ଜୀବିକା ନିର୍ବାହ କରନ୍ତି। ତେଣୁ ଚାଲ ଦେଖନ୍ତୁ ଆପଣ, ବିଭିନ୍ନ ପ୍ରକାର ପ୍ରୟାସରେ ସେ ଏପାରିକୁ ସେପାରିକି ଯାଉଛନ୍ତି ଏବଂ ଏଇ ନଈଟି ବହୁତ ସୁନ୍ଦର ଦେଖାଯାଉଛି, କାରଣ ଆଗରୁ ଏଇଟା ଅଳିଆ ହେଇ ପଡ଼ିଥିଲା, ଏବେ ସଫା ହେଇଛି। ତେଣୁ ଲୋକମାନେ ଏଥିରେ ମାଛ ଧରି ତାଙ୍କର ଜୀବିକା ନିର୍ବାହ କରନ୍ତି। ତେଣୁ ଏହି ନଈ ବହୁତ ବହୁତ ଲମ୍ବା ମାଧ୍ୟମରେ ବିସ୍ତୃତ ଅଛନ୍ତି, କାହିଁକି ଏ ନଈ ସମୁଦ୍ର ପାଖରୁ ନଈ ଏ ୱେଷ୍ଟବେଙ୍ଗଲ ମାଧ୍ୟମରେ ବହୁତ ଦୂରକୁ ଯାଉଛି। ତେଣୁ ମୁଁ କିଛି କ୍ଲିପ୍ ଆପଣଙ୍କୁ ଦେଖେଇବି, ଯାହାକି ବହୁତ ଦୂରକୁ ବ୍ୟାପିଛି। ତେଣୁ ଆପଣ ଆସନ୍ତୁ, ଏ ନଈରେ ମାଛ ଧରନ୍ତୁ, ଆପଣ ଖାଆନ୍ତୁ, ତା ସହିତ ଏ ନଈ ପରିବହନ କରନ୍ତୁ, କାରଣ ଭୋଗରାଇରେ ଯେଉଁ ଯେଉଁ ବହୁତ ମହତ୍ଵ ସ୍ଥାନ ଗୁଡ଼ିକ ଅଛି, ଆପଣ ଆସି ଦେଖିଥାନ୍ତୁ।